ଆଜି ସକାଳ ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ସହରର ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମ ଜିଲ୍ଲା ଅନ୍ତର୍ଗତ ବଡ଼ ଜାମଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଘରଗୁଡ଼ିକ ଜଳିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ଉକ୍ତ ବଜାରରେ ଥିବା କୌଣସି ଏକ ଦୋକାନରେ ଅଗ୍ନିସଂଯୋଗ ଘଟି ତାହା ବଜାରରେ ଥିବା ଅନ୍ୟ ଦୋକାନ ଉପରେ ବ୍ୟାପି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବଡ଼ବିଲ୍ ଓ ନୂଆମୁଣ୍ଡିସ୍ଥିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସୂଚନା ପାଇ ବଡ଼ବିଲ୍ ଓ ନୂଆମୁଣ୍ଡିରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁର ପ୍ରକୋପ ଏପରି ଥିଲା ଯେ ତା ନିକଟକୁ କେହି ଯିବାକୁ ସାହସ ମଧ୍ୟ କରିପାରିନଥିଲେ। ଉଭୟ ଦମକଳ ବାହିନୀର ଯବାନ ଅକ୍ଳାନ୍ତ ପରିଶ୍ରମ ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ନିଆଁ ଉପରେ କାବୁ ପାଇଥିଲେ। ମାତ୍ର ସେ ପର୍ଯ୍ୟନ୍ତ ବଡ଼ ଜାମଦା ବଜାର ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଝାଡ଼ଖଣ୍ଡ ସରକାର ସରକାରୀ ସହାୟତା ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣକ ରିପୋର୍ଟ, ଓଡ଼ିଶା ଭଏସ୍ 24।